ମୁଁ କଟକ। 989 ଖ୍ରୀଷ୍ଟାବ୍ଦରେ ମୋର ଜନ୍ମ, ଯେତେବେଳେ ତତ୍କାଳୀନ ରାଜା ନୃପକେଶରୀ ମୋତେ କେଶରୀ ବଂଶର ରାଜଧାନୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମୋର ରହିଛି ଏକ ସ୍ୱର୍ଣ୍ଣିମ ଇତିହାସ। ମୁଁ ସେଇ ସହର ଯାହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଆଦି ମହାପୁରୁଷଙ୍କ କର୍ମଭୂମି। ଦେଶର ସବୁଠୁ ବଡ଼ ଧାନ ଗବେଷଣା କେନ୍ଦ୍ରରୁ ନେଇ ରାଜ୍ୟର ସବୁଠୁ ପୁରୁଣା ଏବଂ ସର୍ବବୃହତ୍ SCB medical college and hospital ଥିବା ସହର, ଯେଉଁଠୁ ପ୍ରକାଶ ପାଇଥିଲା ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା ଏବଂ ଯେଉଁଠି ଅଛି ଓଡ଼ିଶାର ପ୍ରଥମ ସ୍କୁଲ, ରେଭେନ୍ସା କଲିଜିଏଟ୍ ସ୍କୁଲ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁରୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁ ଏଇ ସହରରେ। ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ଏ ସହର ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ସଗୌରବେ ମଥା ଟେକି ଠିଆ ହୋଇଛି। ପିଢ଼ି ପରେ ପିଢ଼ି ସୂକ୍ଷ୍ମ ରୂପା ତାରକସି କାମ ମୋ ସମୃଦ୍ଧ କଳା ନୈପୁଣ୍ୟତାର କଥା କହେ, ଯାହା ପାଇଁ ମୁଁ ପାଇଛି ସିଲଭର ସିଟିର ସ୍ୱତନ୍ତ୍ର ପରିଚୟ। ମୁଁ ଅନେକ ସଂସ୍କୃତିର ମିଶ୍ରଣରେ ଏକ ଅନନ୍ୟ ଇନ୍ଦ୍ରଧନୁ। ଆଉ ମୋର ବାର୍ଷିକ ବାଲିଯାତ୍ରା ମେଳା ନୌବାଣିଜ୍ୟ ପରମ୍ପରାକୁ